ରାବଣପୋଡ଼ିକୁ ତୀବ୍ର ବିରୋଧ ମିନିଷ୍ଟାଡ଼ିୟମ୍ ରାବଣପୋଡ଼ି ଆୟୋଜନକୁ କ୍ରୀଡ଼ାବିତ୍ଙ୍କ ତୀବ୍ର ବିରୋଧ ତହସିଲଦାରଙ୍କୁ ଘେରିଲେ କ୍ରୀଡ଼ାବିତ୍ ବାଲିଗୁଡ଼ା ଶାରତୀୟ ଦୁର୍ଗାପୂଜା ଅବସରରେ ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ପକ୍ଷରୁ ବାଲିଗୁଡ଼ା ମିନିଷ୍ଟାଡ଼ିୟମ୍ ପରିସରରେ ଆୟୋଜିତ ହେବାକୁ ଥିବା ରାବଣପୋଡ଼ି ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କଲେ ବାଲିଗୁଡ଼ାର ପ୍ରତିଭାବନ କ୍ରୀଡ଼ାପତି প্রশাসন কিছু নবুঝি যাত্রা আয়োজন ও রাবণ পোড়ি কার্যক্রমপ্রেম স্টাডিয়মরে অনুমতি দিয়ে ক্রীড়াবিত ও স্থানীয় বাসিন্দা না পসন্দ করছেন বাগুড়া উপখণ্ড অঞ্চল ক্রীড়া ও ক্রীড়াবিত উন্নতিপ্রে উদ্দিষ্ট খেলা পড়া নির্দিষ্ট ধর্ম ও সম্প্রদায়ের লোককে যাত্রা পানপতি দেওয়া ঠিক নুহ বলে বুদ্ধিজীবী মত প্রকাশ ଷ୍ଟାଡିୟମ୍ରେ ଲକ୍ଷାଧିକ ଟଙ୍କା ବ୍ୟୟ କରି ଘାସ ରୋପଣ ହୋଇଥିବାରୁ ଯାତ୍ରା ହେଲେ ଘାସ ନଷ୍ଟ ହେବ ପଡ଼ିଆରେ ଟେଣ୍ଟ ନିର୍ମାଣ ହେଲେ ପଡ଼ିଆରେ ଟେଣ୍ଟ କଣ୍ଟା ପଡ଼ି ଖେଳାଳିଙ୍କ ଗୋଡ଼ରେ ପଶିବା ସହିତ ଷ୍ଟାଡ଼ିୟମ୍ ନଷ୍ଟ ହେବାର ଆଶଙ୍କା ରହିଛି ପ୍ରଶାସନ ଯାତ୍ରା ପାଇଁ ଦେଇଥିବା ଅନୁମତିକୁ ତୁରନ୍ତ ପ୍ରତ୍ୟାଖ୍ୟାନ ପାଇଁ ତହସିଲଦାରଙ୍କ ବାସଭବନକୁ ଘେରାଉ କରିଥିଲେ କ୍ରୀଡ଼ାବିତ୍ ଆଉ ବୁଦ୍ଧିଜୀବୀ তুরন্ত এহার বিচার করানগলে বাগুড়ার ক্রীড়াবিত ষাডিয়ম আগে ধারণার বসবুক্ত চেতাবনী দিয়েছেন সূচনা থাকে বাগুড়া মিনি ষ্টাডিয়মটি কৌশি উপখণ্ড ক্রীড়া সংঘর এহা বাগুড়া বাড়ক উচ্চ বিদ্যালয়ের বলে আলোচনা হচ্ছে এড়ুয়া তদন্ত কু জনসাধারণ ও ক্রীড়াবিত মানুষ উচিত ায়দান করা বুদ্ধিজীবী দাবি রকি କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସୁବ୍ରତ କୁମାରଙ୍କ ରିପୋର୍ଟ ସଂଘର୍ଷ ଟିଭି